ହ୍ୟାଲୋ ନିଶା, ଇଏ ପାକିସ୍ତାନିଆ ଯେମିତି ପଠାଣ ଉତ୍ପାତ କଲେଣି, ଇଏ ପୁଣି ଯୁଦ୍ଧ କରିବେ କ'ଣ? କ'ଣ କରିବା କହିଲୁ? ମୋର ଦୁଇଟା ଯୋଉ ଭଣ୍ଡା ଅଛି 34 ସାଇଜର ଯୋଉ ଭଣ୍ଡା ଅଛି ସେ ପାକିସ୍ତାନକୁ ଯାଇକି ସେ ଯୋଉ ଆମର ଆତଙ୍କବାଦୀଙ୍କ ମୁହଁରେ ମାଡ଼ି ଦିଅନ୍ତି, ଏମିତି ଅଣନିଶ୍ୱାସୀ ହେଇକି ସେମାନେ ମରିଯାଆନ୍ତି, ଆଉ କିଛି ଦରକାର ନିଶା, ତ ଭଣ୍ଡା କେତେ ଓଜନ କି ତାଙ୍କୁ ଏକଦମ ଚାପି ଦେଇକି ମାରିଦେବୁ। ଭଲ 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 ଭଲ, ତୁ ଯା ଯା ଯା, ଆଉ ଲେଟ୍ କରନି। ତୁ ପାକିସ୍ତାନକୁ ଯାଇ ସେ ପଠାଣକୁ ଶୀଘ୍ର ମାରିକି ସଫା କରିଦେ। ଖାଲି ଏତିକି ଯଦି ମତେ ଆମର ନରେନ୍ଦ୍ର ମୋଦି ସାର୍ ମତେ ପରମିଶନ ଦିଅନ୍ତେ ତାହେଲେ ଦେଖନ୍ତେ ପାକିସ୍ତାନରୁ ସବୁ ଆତଙ୍କବାଦୀ ହଟେଇ ଦିଅନ୍ତେ। ହଁ ହଁ, ମୁଁ ସରକାରଙ୍କୁ କହୁଛି, ତୁ ଖାଲି ରେଡି ହେଇକି ବାହାର। ହ୍ୟାଲୋ ନିଶା, ଏଣେ ପରା ଆମର ପଡ଼ିଗଲାଣି ଦୋଷ, କିନ୍ତୁ ଆମ ସମସ୍ତଙ୍କର ତୋ ଉପରେ ଅଛି ଆଶା। ତୁ ପୁରା ଆମ ଭାରତର ଏକଇଟିଆ ସାହା ଭରସା।